ଗାଁକୁ ବାହ୍ୟ ମଳମୁକ୍ତ କରିବା ପାଇଁ ସରକାର ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନାରେ ପାଇଖାନା ଯୋଗାଇ ଦେଉଛନ୍ତି ତେବେ କେତେକ ଅସାଧୁ କର୍ମଚାରୀ ଏବଂ କୁଜି ନେତାଙ୍କ ଯୋଗୁଁ ହିତାଧିକାରୀ ଏହାର ଲାଭ ପାଇପାରୁନାହାନ୍ତି ମିଛରେ ବିଲ୍ କରାଯାଇ ଟଙ୍କା ହଡ଼ପ କରାଯାଉଛି ତେବେ ଏମିତି କିଛି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ସଦର ବ୍ଲକ ବଡ଼ଗାଁ ଗ୍ରାମ ପଞ୍ଚାୟତର ଭୁଆଁ ଗ୍ରାମରୁ ଗ୍ରାମର ଅଶୀରୁ ଅଧିକ ପରିବାରଙ୍କ ନାଁରେ ମିଥ୍ୟା ବିଲ୍ କରାଯାଇ ପାଇଖାନା ପାଇଁ ଆସିଥିବା ଟଙ୍କା ହଡ଼ପ କରାଯାଇଛି ଏହି ଘଟଣା ଥାନାରେ ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ତଦନ୍ତ ନିର୍ଦ୍ଦେଶ ଦେବା ସହ ସତ୍ୟାସତ୍ୟ ଜାଣିବା ଉଚିତ ବୋଲି ଗ୍ରାମବାସୀ କହିଛନ୍ତି ତେବେ ଟଙ୍କା ହଡ଼ପ କରିଥିବା ଦୋଷୀ ଅଧିକାରୀ ଏବଂ ନେତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି ଏନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ମଧ୍ୟ ପ୍ରଦାନ କରିଛନ୍ତି